ସେଇଠି ବସନ୍ତୁ, ସେଇଠି ବସନ୍ତୁ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବି, ସତ ଛଡ଼ା ମିଛ କହିବି। ଆକୁ ଛୁଇଁ କହୁଛୁ, ଯାହା କହିବି ସତ କହିବି। ସତ କହିବି, ସତ ସତ ଛଡ଼ା ଛଡ଼ା ମିଛ କହିବି। ହେମନ୍ତ ବାବୁ, ଆପଣଙ୍କୁ କିଛି ପଚାରିବା ଆଗରୁ କିଛି ସରଳ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, କିଛି ସହଜ କଥା। ଆଚ୍ଛା। ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ ଯେ ଆପଣ ଏଠିକି କାହିଁକି ଆସିଛନ୍ତି? ସେ ବାପି ବୋଲି ଗୋଟେ ପିଲା ଅଛି, ସେ ଭୁବନେଶ୍ୱର ଚାକିରି ବାକିରି କରୁଛି, ସାଙ୍ଗ ଅଛି ଆମର ସେଇ ଟୋଲାର। ସିଏ କହିଲା, ବେ ତୋ ଭଳିଆ ଟୋକା ଓଡ଼ିଶା ଯାକ ଲୋକ ଦେଖିବା ଦରକାର, ଏମିତି କ'ଣ କହିଲା। କ'ଣ ତା ଭିତରେ ମୋ ଭିତରେ କ'ଣ ଗୋଟେ ମହାପୁରୁଷ ଭଳିଆ ଗୁଣ ସେ ଦେଖିଛି। ମାନେ ଆପଣଙ୍କର କୋଉ ଗୁଣଟାକୁ ସେ ଲକ୍ଷ୍ୟ କରି କହିଲେ ଯେ ଆପଣ ଏଠିକି ଆସିବା ଦରକାର ଭୁବନେଶ୍ୱର? ମୁଁ ଜାଣିନାହିଁ ଜମାରୁ। ଆଉ ଏଇ ତରଙ୍ଗ ଅଦାଲତରେ ଆପଣ ବସିବାର ଯୋଗ୍ୟତା ଅଛି ଯେ ଆପଣଙ୍କ ନାଁରେ କିଛି ଅଭିଯୋଗ ମୁଁ ଅଛି? ଜାଣିନାହିଁ, ମୁଁ ଜାଣିନାହିଁ ତାର ତ। ଜାଣିନାହାନ୍ତି ନା ଭୁଲି ଯାଇଛନ୍ତି? ନା, ସେମିତି କିଛି ନାହିଁ, ଭୁଲିବି କ'ଣ ମୁଁ? ଅଭିଯୋଗ ଆପଣଙ୍କୁ ଟାଣି ଆଣିଛି ଯେ ଆପଣ ବହୁତ ଭୁଲା ମନର ବ୍ୟକ୍ତିତ୍ୱ, ବହୁତ କଥା ଭୁଲି ଯାଆନ୍ତି। ଏଇ ଲାଗି ବାପି ଡାକିଛି ମତେ ଏଇଠି। କଣ ହେଲା? କଣ ଖୋଜୁଛନ୍ତି ଆପଣ? ଆରେ, ଆପଣ କିଛି ତ ନେଇକି ଆସିନଥିଲେ, ଖୋଜୁଛନ୍ତି କଣ? ଚଷମାଟା କୋଉଠି ଛାଡ଼ିଦେଲି। କଣଟା? ଚଷମାଟା କାଇଁ? ଚଷମାଟା ଆପଣ ପିନ୍ଧିଛନ୍ତି, ପିନ୍ଧିକି ପକେଟ ଅଣ୍ଡାଳୁଛନ୍ତି ମାନେ? ନା ନା, ମୁଁ ମାନେ ଏତେ ମାନେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହେଇଥିଲା, କୋଉ କଥା? ସେ ଅଭିଯୋଗ ଯେ ଆପଣ ଭୁଲି ଯାଆନ୍ତି। ଚଷମାଟା ଆପଣ ପିନ୍ଧିଛନ୍ତି, କିନ୍ତୁ ପିନ୍ଧିକି ଆପଣ ପକେଟ ଅଣ୍ଡାଳୁଛନ୍ତି, ଏଠି ସେଠି ଖୋଜୁଛନ୍ତି। ଏ କଥାକୁ ନୋଟ୍ କରାଯାଉ। ବେଳେ ବେଳେ ସମସ୍ତଙ୍କର ସେମିତି ହୁଏ, ଚଷମା ପିନ୍ଧିକି ସାରେ ଭୁଲନ୍ତି। କିନ୍ତୁ ସମସ୍ତଙ୍କର ଏମିତି ହୁଏନି। ସମସ୍ତଙ୍କ ବାପା ମା ଅଭିଯୋଗ କରନ୍ତିନି ଯେ ଆମ ପୁଅ ସବୁ କଥା ଭୁଲି ଯାଉଛି, ଗୋଟିଏ ବୋଲି ପୁଅ, ଘରର ସବୁ ଦାୟିତ୍ୱ ନେବା କଥା, ଘରର ଭଲ ମନ୍ଦ ଜିନିଷ ଆଣିବାକୁ ଭୁଲି ଯାଉଛି, ପରୋପକାରରେ ମାତିଛି। ଏ ଅଭିଯୋଗ କାହିଁକି ହେଇଛି? ବାପା ମା ଗର୍ବ କରିବା କଥା। ମଦର ଟେରେସା, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସଙ୍କ ପରେ ତାଙ୍କ ପୁଅ। ତା ବାଦ ବି ସିଏ ମୋ ବାପା ଭାରି ନିରୀହ ଲୋକ। ସିଏ ତାଙ୍କୁ କିଏ କ'ଣ କହିଦେଇଥିବ, ସେ ନାଇଁ। କହିଦେଇଥିବ। ଆପଣ ଜଣେ ପରୋପକାରୀ ବ୍ୟକ୍ତି, ଆପଣଙ୍କର ବହୁତ ସୁନାମ ଅଛି। ଆପଣ ଯେତେବେଳେ ପରିବା ପତ୍ର କରିବାକୁ ଯାଆନ୍ତି, ବଜାର ସଉଦା କରିବାକୁ ଯାଆନ୍ତି, ଆପଣଙ୍କୁ ଯିଏ ଯେତେବେଳେ ବ୍ୟାଗ ପତ୍ର, ଚିଠା ପଇସା ଦେଲା, ଆପଣ ଯାଆନ୍ତି। ନା ନା। କିନ୍ତୁ ପରିବା ପତ୍ର ସମସ୍ତଙ୍କର କରିକି ଆଣନ୍ତି, ଘରର ଭୁଲି ଯାଆନ୍ତି। କାହିଁକି ଏମିତି ନା? କରନ୍ତି? ନା, ଶୁଣନ୍ତୁ, ମୁଁ ସେଇ କଥାଟି ଲକ୍ଷ୍ୟ କରିଛି ସାର୍। ଶୁଣନ୍ତୁ, ମୁଁ ଆମ ଗାଁରେ କ'ଣ ମୁଁ ଏକୁଟିଆ ହାଟକୁ ଯାଏ? ଆମ ଟୋଲାରୁ କ'ଣ ମୁଁ ଏକୁଟିଆ ହାଟକୁ ଯାଏ? ଆହୁରି 50 ଟଙ୍କା ଯାଆନ୍ତି, 50 ଲୋକ ଯାଆନ୍ତି। ଆମ ଗାଁ ଭାଉଜ, ମାଉସୀ, ଖୁଡ଼ି ଯେଉଁମାନେ ସମସ୍ତେ ଅଛନ୍ତି, ମୋତେ ହିଁ ସେମାନେ ଟାର୍ଗେଟ୍ କରିଛନ୍ତି। ଆଉ ମୋତେ କହିବେ, ଆଉ ଆରେ ହେମନ୍ତ, ହେମି ବୋଲି ଡାକନ୍ତି ମୋତେ। ଏ ହେମି, ମୁଁ କହିଲି, କ'ଣ ହାଟକୁ ଯାଉଛୁ ନା? ହଁ। ଆଉ ଟିକେ ନେଇ ଆସିବୁ ପୋଟଳ 2 କିଲୋ, ଟମାଟୋ 250, ଆଉ କୁନ୍ଦୁରି 250 ଖଣ୍ଡେ ନେଇ ଆସିବୁ, ଆଳୁ 2 କିଲୋ ନେଇ ଆସିବୁ, ପିଆଜ। ମୁଁ କାହାକୁ ମନା କରେନି। ମୋର ଗୋଟେ ଗୁଣ, ମୋର ଗୋଟେ ଖରାପ ଗୁଣ ଏଇଟା ଗୋଟେ ସେଇଟା। ଭଲ ଗୁଣ। ନା, ମୁଁ ମନା କରିପାରେନି। ଆଉ କ'ଣ, ଦିଅ ଖୁଡ଼ି, ଦେଲ ଦେ, ଦେଇଦେଲା ବ୍ୟାଗ, ପଇସା ଦେଇଦେବ, ଚିଠାଟେ କରିକି ସେ ଦେବେ ନାହିଁ। ଆଚ୍ଛା ଆଚ୍ଛା ଟିକେ ବାଟ ଯାଇଥିମି, ଅନୁ ଭାଉଜ, ହେମି, ମୁଁ କ'ଣ ଯାଉଛ ହାଟକୁ ନା? ହଁ। ଆରେ ପିଆଜ 2 କିଲୋ, ଅଣ୍ଡା 6ଟା ନେଇ ଆସିବ। ହଁ, ଦିଅ ପଇସା ଦିଅ, ବ୍ୟାଗ ଦିଅ। ନେଇକି ପଳେଇ ଆସିଲେ। ମୁଁ ସତ କଥା କହୁଛି ଆପଣଙ୍କ ସାମ୍ନାରେ, ଆପଣ ଦାମିକା ଲୋକ, ମୁଁ କାହିଁ ମିଛ କଥା କହିବି? ମୁଁ ସବୁ ନେଇକି ଆସେ, କିନ୍ତୁ କିଏ ଅଣ୍ଡା କହିଥିଲେ ତାକୁ ପିଆଜ ଦେଇ ଦେଇଥିବି, କିଏ ଆଳୁ କହିଥିବ ମୁଁ ତାକୁ ପୋଟଳ ଦେଇ ଦେଇଥିବି। ତାପରେ ସେମାନେ ତାଙ୍କର ଭାଗ ବାଣ୍ଟ କରିକି ନିଅନ୍ତି। ମାନେ ଆପଣ କାହାଠୁ କଣ କହୁଛନ୍ତି ସେଟା ଆପଣ ମନେ ରଖିପାରନ୍ତି ନାହିଁ ବା ଭୁଲି ନା। ଯାଆନ୍ତି? I ଯଦି ପୋଟଳ ମନେ ରଖିଥିବି, 250 ଭୁଲି ଯାଇଥିବି। ଯଦି କୁନ୍ଦୁରି ମନେ ରଖିଥିବି, କିଲେ ଭୁଲି ଯାଇଥିବି। ଅଣ୍ଡା ମନେ ରଖିଥିଲେ 6ଟା ଭୁଲି ଯାଇଥିବି। ଏମିତି ହୁଏ।